ଅଫକୋର୍ସ ପୂର୍ବ କଥାଟା ଆମେ ଏବେକା ଦେଖା ନାହିଁ କିଛି, ବଟ୍ କରେଣ୍ଟଲି ଯେଉଁ ଭାରତ ଟିମ୍ ଅଛି ଅନ୍ଡିଫିଟେଡ୍ ଟିମ୍ ଯେଉଁଟା ଅଛି, ସବୁ ଦିଗରେ ୱାନ୍ ଅଫ୍ ଦ ବେଷ୍ଟ ପରଫର୍ମାନ୍ସ ଅଛି। ବ୍ୟାଟିଂ ନିଅନ୍ତୁ, ବୋଲିଂ ନିଅନ୍ତୁ, ଫିଲ୍ଡିଂ ନିଅନ୍ତୁ, ଇଭେନ୍ ଆପଣ ୱିକେଟ୍ କିପିଂ ନିଅନ୍ତୁ, ସବୁ ଦିଗରେ କୌଣସି ୱିକ୍ ଲିଙ୍କ୍ ରଖିନାହାନ୍ତି, ଯେଉଁଟାକି ଅପୋଜିଟ୍ ଯେଉଁ ଟିମ୍ ଅଛି ତାକୁ ଏକ୍ସପ୍ଲଏଟ୍ କରିବ। ତ ଇଏ ଟୋଟାଲ୍ ଟିମ୍ଟା ହିଁ ଭିନ୍ନ ଟିମ୍ ଅଛି। ତ ନିଶ୍ଚୟ ଆମର ଆମ ମାଟିରେ ମ୍ୟାଚ୍ଟା ହେଉଛି। ଯଦି ଆମେ ରେକର୍ଡ଼ସ୍ ବି ଯଦି ଆମେ ଦେଖିବୁ, ଯଦି 2011 ଯଦି ରେକର୍ଡ଼ସ୍ ଦେଖିବୁ, ଭାରତର ମ୍ୟାଚ୍ ହେଇଥିଲା ତ ଭାରତର ଚାମ୍ପିଅନ୍ ହେଇଥିଲା MS ଧୋନି କେସ୍ଟା। ସିମିଲର୍ଲି 2015 ଆମେ ନେବୁ, ଯେଉଁଟାକି ଆପଣ ଅଷ୍ଟ୍ରେଲିଆରେ ମ୍ୟାଚ୍ ହେଇଥିଲା, ଅଷ୍ଟ୍ରେଲିଆ ଚାମ୍ପିଅନ୍ ହେଇଥିଲେ। ସେଇ ହିସାବରେ 2019 ଯଦି ଦେଖିବୁ ଇଂଲଣ୍ଡରେ ହେଇଥିଲା, ଇଂଲଣ୍ଡ ଚାମ୍ପିଅନ୍ ହେଲେ। ଏଇ 2023 ଭାରତର ଏଇ ମ୍ୟାଚ୍ଟା ହେଉଛି, ତେଣୁ ଭାରତର ଚାନ୍ସେସ୍ଟା ବହୁତ ଅଧିକ ଅଛି ଏଇ ଚାମ୍ପିଅନସିପ୍ ହେବାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।